ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ ସପ୍ତାହକୁ ଦୁଇଦିନିଆ ସଟ୍ଡାଉନ୍ ଲାଗୁ କରିଛନ୍ତି। ଏହି ସମୟରେ ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସଟ୍ଡାଉନ୍ ଯୋଗୁଁ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀରରେ ବନ୍ଦ ରହିଛି ଦୋକାନ ବଜାର। ତେବେ ଏ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଡାକ୍ତରଖାନା ଓ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଛି। ସଟ୍ଡାଉନ୍ ସମୟରେ ଏହି 11ଟି ଜିଲ୍ଲାରେ ମ୍ୟୁନିସିପାଲିଟି, ପ୍ରଶାସନ, ଦମକଳ ସେବା, ଶକ୍ତି ବିଭାଗ, ଟେଲିଫୋନ୍ ସେବା, ଜଳ ଯୋଗାଣ ଓ ବିଦ୍ୟୁତ୍ ସେବା ଜାରି ରହିବ। ମାଲ ପରିବହନ କରୁଥିବା ଯାନବାହନ ଉପରେ କୌଣସି କଟକଣା ନାହିଁ। ଶିଳ୍ପାନୁଷ୍ଠାନ, ସର୍ଭିସ ସେକ୍ଟର ଚାଲୁ ରହିବ। ସଟ୍ଡାଉନ୍ ଯୋଗୁଁ ରାଜଧାନୀ ଠପ୍ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ବି କରାଯାଉଛି। ବିନା କାରଣରେ ବାହାରିଥିବା 50 ଜଣ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ। ଏହି ସମୟରେ ଚିଲିକା ଫ୍ରେଶ ପକ୍ଷରୁ ମାଛ, ମାଂସ ଆଉ କ୍ଷୀରର ହୋମ୍ ଡେଲିଭରି ବି କରାଯାଇଛି। କଡ଼ାକଡ଼ି ଚେକିଂ ଚାଲିଛି ବିଭିନ୍ନ ଜାଗାରେ। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସରକାର ଯେଉଁମାନଙ୍କୁ ଏକ୍ଜମ୍ପ୍ଟେଡ୍ କରିଛନ୍ତି ତା ସାଙ୍ଗରେ ଆଡ୍ କରିଛନ୍ତି ଆମର ଅପୋଲ ଫେଡ୍ ଆଉ ଫିସରିଜ, ଯେଉଁମାନେ କି ହୋମ୍ ଡେଲିଭରି ଦେବେ। ଫୋନ୍ କଲେ, ଅନଲାଇନ୍ରେ କହିଲେ ସେମାନଙ୍କୁ ବି ଆମେ ଆଲାଉ କରୁଛୁ ରାସ୍ତା ଉପରେ। ତା ଛଡ଼ା ନର୍ମାଲି ଅନ୍ୟ ସବୁ ଜିନିଷ ବନ୍ଦ ଅଛି ଏବଂ ରାସ୍ତା ଶୂନଶାନ ଅଛି। ସଟ୍ଡାଉନ୍ ପାଇଁ ଆମକୁ ଆକ୍ଚୁଆଲି ସକାଳ 7ରୁ ଦିନ 10 ଯାଏଁ ଡେଲିଭରି ମାନେ ବୁକିଂ କରିବାର ଅଛି। ତାପରେ ଅର୍ଡ଼ର ଆମେ ତ ଆଜ୍ଞା ଦିନ ମାନେ ଦେଉଛୁ। କେତେ ଟଙ୍କା ଅର୍ଡ଼ର କରିପାରିବେ ଏବଂ ଡେଲିଭରି ସେମିତି କିଛି ନାହିଁ ଆଜ୍ଞା। ଆମର 200, 300, 500 ଯାହା ନେଇକି ଦିଆ ହେଉଛି। ମିନିମମ୍ 500 କାମ କରୁନି ସଟ୍ଡାଉନ୍ରେ, 100-200 ହେଲେ ବି ଯାଉଛି। ପିପିଲି ଅଞ୍ଚଳରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳୁଛି। ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରିଛି, କିନ୍ତୁ କିଛି ଲୋକ ବିନା କାରଣରେ ଘରୁ ବାହାରିଛନ୍ତି। ଭଦ୍ରକ ସହର ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସ୍ଥିତି ଉପରେ ନଜର ରଖିଛନ୍ତି। ସୀମାନ୍ତକୁ ନାକାବନ୍ଦି କରିଦିଆଯାଇଛି। ସଟ୍ଡାଉନ୍ ନିୟମ ଲାଗୁ ହୋଇଥିବା ବେଳେ ଜିଲ୍ଲାର ପ୍ରବେଶ ପଥ ଓ ସହର ଭିତରେ କଡ଼ା ଯାଞ୍ଚ କରାଯାଉଛି। ଦୁଇ ଦିନ କାମ ନଥିଲେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।